हेलो भाई नमस्कार केमती कौन सब जगह तो सेम जगह तो आ भिड देखा पूर्व इयरफोन एयरफोन लगे देवे आड तो क्या पर हम आप जान सारे से जो इटली आ गोटा पचर सान भाई की सान से माइ से भिड भर चल देखीद एक तो से नाई किसी दी टाइम एड़ी एड़ी से भी जाइए किसी नाई तेरे हल हो जेनेटर स्टार्ट है कैमेरा फैमेरा छाप टोटाली बडी हलुच मैं जे हल होने गुड़ा जो सात गिलिया आईटिल जो मुआ पिटा खाई ये बड़ मुआ पिटा जो कपड़ा बांधी जो ये बड़ करती काटिकी बहुत दिए के भाया मुआ पिठा भाई हल हो देख ला बेलू दी टाइम आईटिल भी नुह तो देखा आउटे जी सात गिली आईटिल होता जो मुआ पिठा भाया टोटाल तो सी गोटा घर दूल के कौन लाज मारे मुझे कहीदी आम से घर से दी टाइम आईटिल सी आज इटिल पसंद करना सी होटेल जो मुआ पिठा ना ये जो दस टाइम आईटिल हाँ ये कड़ी साइज से पलाऊँ खाया मैंने बुझीपार जो मैंने सब भिड मोर देख से इटिल पाक डेली पलाऊँ थका शुणुं कौन सी दी टाइम आईटिल सी कड़ू किसी नागन दस टाइम ये बड़ है ता दिए से जो कौन से जो ये फ्री कौन काकेरा मेकेरा कौन सब फ्री सब दौर सैड से जाए खाइबी कि खाई पार ना से घर शु पड़ते आते कौन मिलू काकेरा सागर आहरी कौन मीठा पिठा कौन मिलू तेणु सी आसना शु पड़ तुम्हें जाणीपा न घर से दी टाँगी आईटिल खाली देखे भूल मोर दी टाँगी आईटिल थे थे होती दी टाँगी आईटिल धरिकी ମାଲ ନାଜ ନାଗୁଛି ମୋ ନା ଜଣେ ଯବାନ ଟୋଟାଲି ହେଲେ କିଏ ଏତେ ରଗିରେ ଦୁଇ ଟଙ୍କା ଆଇଟିଲି ଗୁଡ଼ା ଖାଲି ଆଇ କହୁଛୁ ଆଉ ସେ କଟକ ଫଟକ ମୁଁ ଆଉ ଟୋଟାଲି କରିବି ନାହିଁ ସେ ଡେଲି ସେ କ୍ରୋମ୍ ପଶିକି ସେ ନେଟ୍ ବେଟ୍ରେ ସାରୁଛି ମୋର ବିଭିନ୍ନ ପ୍ରକାର ଭିଟାମିନ୍ ସବୁ ଯାଉଛି ଆଉ ସେଟା କରିବିନି ରାତିରେ ତମ ପାଖକୁ ପଳେଇବି ଆଉ କ'ଣ ଆଉ ସେଟା କହିବି ସେ ଯେଉଁ ଘରେ ମୋତେ ସାର୍ଟ ପ୍ୟାଣ୍ଟ ଦେଉନାହାନ୍ତି ଗାଧୋଇକି ଆସି ଗୋଟା ସେମିତି ଗଳେଇ ତୋର ଚଲେଇଛୁ ମୋ ନାଇଁ ଯବାନି ରାତିରେ ସପନ ଦେଖିନି ଆଉ କ'ଣ ଗୋଟା କହୁନୁ ସେ କଟକରି ବଡ଼ରୁ ନ କରି ତୋ ପାଖକୁ ପଳେଇଲେ ହଁଟା ତୁ ଗୋଟେ ଶାନ୍ତି ବଢ଼ିଆ କରିବୁ ଏଟ ଆଡ଼ିଲି କ'ଣ ମୁଆ ପିଠା କରିଦେବି ର ଯାଉଛି ହାଏ କ'ଣ ସବୁ ଚିପା ଯିବି କ'ଣ ଭିଡ଼ିଓ ହେଲାଣି ଆମ ଟୋକା ତ ସେଇଠି ରେଡ଼ି ଆଉ କ'ଣ ହାଏ ଦେଖୁନ ମୁଁ କ'ଣ ବିଷୟରେ କହୁଛି ହାଏ ଦେଖ ନାଇଁ ଚିପ ନାଇଁ ଚିପ ସେ ଯେଉଁ ଲେମ୍ବୁ ଉପରେ ଗୋଟେ ଭିଡ଼ିଓ ଅଛି ଲେମ୍ବୁ ଯେ ଚିପୁଡ଼ିବ ଯଦି ଦୁଇ ତିନିଟା ଆଙ୍ଗୁଠି ଧର ପାଞ୍ଚଟା ଆଙ୍ଗୁଠି ଯଦି ନଦେଲେ ପାଞ୍ଚଟା ଆଙ୍ଗୁଠି ଏମିତି ଚିପୁଡ଼ିବ ନାଇଁ ଯିବ ନାଇଁ ଯିବ ଇଏ କ'ଣ ଏମିତି ଏମିତି କିଏ ଯିବେ ଏମିତି ଏମିତି କ'ଣ ଗାନ୍ଧିଆ ଏଇ ଯେଉଁ ବଡ଼ ଲେମ୍ବୁ ବାଟାଜି ନେବୁ ତୋ ତୁମେ ଦ୍ୱିତୀୟ ଏଇଠିଲି ଏମିତି ତଗାରୀ ମଡ଼େଇ ଖାଇବା କଥା ଆଉ ତୁ ଲେମ୍ବୁଟାକୁ ଏମିତି ଏମିତି ଚିପୁଛୁ ନାଇଁ ଯିବ ନାଇଁ ଯିବ ସେଗୁଡ଼ା କ'ଣ କହୁଛି ପିତା ହେଇଯିବ ଚିପିଲେ ତୁମେ ଜାଣିପାରୁନ ମୋତେ ଆର ଯେତିକି ସବୁ ରିଲ୍ ଟୋଟାଲ ଇନଷ୍ଟା ରିଲ୍ ଭିତରେ ପଶିଯିବ ତା ତଳେ ଏମିତି କମେଣ୍ଟ ଯେଉଁ ସୋଦା ସୋଦେବେ ଯେ ମୁଁ ସେ ସାଇଡ଼୍ରେ ଦେଇଦେଇ ତାର ଇନଷ୍ଟା ରିଲ୍ ଇଏଟା ମାରିଦେଇ ଦେଖିଦେବ ଯେତିକ ହିଷ୍ଟ୍ରି ଆଇତ ଡବଲ ମିନି ଯେତିକି ହିଷ୍ଟ୍ରି ଆଇତ ସବୁଯାକ ଇଏ ଗୋଟା ସେଇଥିରେ ରିଲ୍ କରିଥାଉ ନାଇଁ ଯିବ ନାଇଁ ଯିବ ଲେମ୍ବୁଟା ଏମିତି ଯିବ ଲେମ୍ବୁ ଏମିତି ଏମିତି ଯିବ ଦୁଇ ହାତରେ ମୁଁ ଭାଇ ପାରି ତ ଲେମ୍ବୁ ଯିବୁ ଯେ କି କ'ଣ ପ୍ରଭୁ ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥ ସ୍ୱାମୀ ଭବ ତୁମେ ହେ ଭଗବାନ ତମ ଭକ୍ତକୁ ତମେ ନିଜେ ସମ୍ଭାଳ ଆଙ୍କୁ ଆଉ କିଛି ଦରକାର ନାହିଁ ଗୋଟା ଭଲ ଭଲ ତକିଆ ଦାମିଆ ଦାମିଆ ତକିଆ ଦେଇଦିଅ ଏମାନେ ଶାନ୍ତି ହେଇଯାଆନ୍ତୁ ଏ ଭିଡ଼ିଓ ଭିଡ଼ିଓ ଯଦି ନ ଆସନ୍ତୁ ପ୍ରଭୁ ଆପଣ ଜଗନ୍ନାଥ ପ୍ରଭୁ ଆପଣଙ୍କ ପାଖରେ ମୋର ଏତିକି ପ୍ରାର୍ଥନା ସବ କ୍ୟା ଦେଖନା ପଡ଼ ରହା ହେ ଆଚ୍ଛା ହେ ମୈଁ ଅନ୍ଧା ହୁଁ ହେଲୋ ଗାଇସ୍ ମୁଁ ଆସିସାରି ଲେଲା ବର୍ଷା ହେଉଛି ମୋତେ ବହୁତ ଇଚ୍ଛା ହେଉଛି ବହୁତ ଇଚ୍ଛା ହେଉଛି ବହୁତ ମାନେ ବହୁତ
ବର୍ଷା ଦିନ ତମର ସବୁ ଇଚ୍ଛା ହୁଏ ଆଉ କେଉଁମାନଙ୍କର ସିଜିନ୍ ଚାଲିଛି, କାହାର କ'ଣ କିଏ କେଉଁଠି କାହା ମାଡ଼ି ବସିଲା, କେଉଁଠି ସେ କ'ଣ କରିଦେଲା, ଏଇଟା ଲୋକମାନେ ସବୁ ଜାଣିପାରୁନାହାନ୍ତି। ସିଜିନ୍ ତମର ତାଙ୍କର ଚାଲିଛି, ତମେ ବି ତାଙ୍କ ଆଗରେ ଯଦି ଘୋଡ଼ା କି ସେ ଯେଉଁ ଡଗି ଷ୍ଟାଇଲ ଯାହା କରୁଛ କର, ଯେମିତି କରେ ସେମାନେ ଡଗି ଷ୍ଟାଇଲ ଟାଇପ୍ର ସେମାନେ କ'ଣ କଳା କରିକାରି ଦେବେ। ଆଉ ସିଜିନ୍ ଚାଲିଛି, ତମେ ଆସିକି ଡଗି ଭଳିଆ ଶୋଇପଡ଼ିବ, ସେମାନେ ଆମର ପ୍ରଜାତିର ହବ ମାଡ଼ି ବସିବେ ହବ। ଇଚ୍ଛା ହେଉଛି ବର୍ଷା ଦିନ, ଇଚ୍ଛା ହେଉଛି ଆଠେଇକି ଶୋଇପଡ଼େ, ସେ ପଛାଡ଼େ ଆସିକି ବୁରେଇ ଦେବୁ। ଦିଟକି ଆଇଥିଲି ଛତର ଗାଈ କଥା ଛାଡ଼, ଆଉ ସେ ଯେଉଁ ହିଷ୍ଟ୍ରିଆ କି ହିଷ୍ଟ୍ରିଆନି କ'ଣ ମୁଁ ଜାଣିପାରୁନି, ହିଷ୍ଟ୍ରିଆ ପେସେଣ୍ଟ ଆଉ ଟିକେ ଛାଡ଼ ଡଗି ଷ୍ଟାଇଲି ଆଉ। ଏବଂ ଭିଡ଼ିଓ ଯଦି ଆପଣଙ୍କ ଆଗରୁ ସବୁ ଭଲ ଲାଗିଥିବ, ମାନେ ଟିକେ ନାକୁ ମାନେ ଜନ୍ତା ଗାଣ୍ଡି ଭଳି ଯାଇକି ସେ ପିମ୍ପୁଡ଼ି ଗାଣ୍ଡି ଭଳି ଯଦି ଆପଣ ଗତ ଗତ ହେଇଥିବେ ମାନେ ହସରେ, ଆ ଟିକେ ଲାଇକ୍ ସେୟାର କମେଣ୍ଟ ସବସ୍କ୍ରାଇବ୍ କରିଦେବେ, ଆଉ ବେଲ୍ ଆଇକନ୍ ପ୍ରେସ୍ କରିକି ସେଇଆ ତ ଖାଲି କରିପକେଇବେ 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 ସେମିତି କରୁଥିବେ, ଯେମିତି ସ୍ୱର୍ଣ୍ଣତ କରୁଥିବେ, ଯେମିତି ହିଷ୍ଟ୍ରିଆ ମାନେ ସାଙ୍ଗ ସବୁ ଛାଡ଼ିବେ, ଆଉ ଭଦ୍ର ଲୋକମାନଙ୍କୁ ଛାଡ଼ିଲେ ସେ ତମକୁ ଅଭଦ୍ର ଭଳିଆ କଥାବାର୍ତ୍ତା କରିବେ, ତମ ମୁହଁ ପେଳ ଭଳିଆ ହେଇଯିବ, ବୁଝିପାରିଲ, ଆଉ ଗୁରୁଜର ଭଦ୍ର ଦେଖିବନି, ସେୟାର କରିବ ହବ, ଆଉ ବେଲ୍ ଆଇକନ୍ ପ୍ରେସ୍ କରିଦେବ, ତା କଡ଼ି ଯେଉଁ ଘଟି ଭଳିଆ ଅଛି ପେଳ ଭଳିଆ ଯେଉଁ ଝୁଲିଛି ତାକୁ ଧୋଇକି ଦେବ, ସେ ଯେମିତି ଟଙ୍ଗ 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 ଯେମିତି ହବ, ପେଳ ଭଳିଆ ଗୋଟା ଚିହ୍ନ ଦେଇଥିବ ଦେଖିବ ତା ସାଇଡ଼୍। ଆଉ ଏତିକି ମୁଁ ବକ୍ତବ୍ୟ ଏତିକି କହି ମୁଁ ଏତିକି କ'ଣ ହଁ ଏତିକି କହି ମୁଁ ବକ୍ତବ୍ୟ ଶେଷ କରୁଛି, ନମସ୍କାର, ଜୟ ଜଗନ୍ନାଥ। ତ ସେ ଯେଉଁ ସେ ଦିଟ କାଟିଲି କି ମୁହଁ ପିଠା କରିବାକୁ ପଡ଼ିବ, ଆଉ ଯାଉଛି ଆଜି ଦିଟ କାଟିଲି ହାତ ପାଇଁ ଯାଅ, ଆଉ ସେ କଟପର କରିକି କରିବିନି, ସେ କ୍ରୋମ ଫ୍ରୋମ ଭିଡ଼ିଓ ଦେଖିନି, ଯାହା ଶୋଇପଡ଼ିବ ମୁଁ ଯାଉଛି।